ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ତପନ, ପୁଣି ଥରେ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ବାଙ୍ଗିରିପୋଷିର ଘାଟିମେଳାକୁ ଯାଉଛୁ। ଆଜି ଆକ୍ଚୁଆଲି କାମ ବନ୍ଦ ଥିଲା ତ ସେଇ ପାଇଁ ଆମେ ଘାଟିମେଳାର ଯିବାର ପ୍ରୋଗ୍ରାମ କଲୁ। ଆମେ ଘାଟିମେଳା ଯିବା, ବୁଲିବା। ମାଙ୍କ ମନ୍ଦିର ସାମ୍ନାକୁ ଆମେ ପହଞ୍ଚିଲୁ। ଦେଖନ୍ତୁ, ପୋଲିସ ମାମୁମାନେ କେମିତି ତାଙ୍କର ଡ୍ୟୁଟି ନେଉଛନ୍ତି ପ୍ରବଳ ଭିଡ଼ ଯୋଗୁଁ। ଫାଇନାଲି ଆମେ ପହଞ୍ଚି ଯାଇଛେ ଘାଟିମେଳା। ଏଠାକୁ ଆମେ ପହଞ୍ଚିକି ଦେଖିଲୁ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ ଜପ ଚାଲିଛି ଅଷ୍ଟମ ପ୍ରହରୀ। ଆମେ ଏବେ ଘାଟିରେ ଉଠିବା। ଚାଲନ୍ତୁ, ଘାଟିରେ ଉଠିକି ମଜା ନେବା। ଆମେ ଘାଟିରେ ଉଠିଲୁ। ଏ ଦିଦି ଉଠୁଛନ୍ତି, ଛୁଆ ବି ଉଠୁଛି। ଆକ୍ଚୁଆଲି ମୁଁ ଥକିଗଲିଣି, ଏମାନେ ଥକିଛନ୍ତି ନା ନାହିଁ, ତାଙ୍କର ରିଆକ୍ସନ୍ ଆମେ ଏବେ ପଚାରିବା। ହ୍ୟାଲୋ ଫ୍ରେଣ୍ଡ, ସେ ଦି ଜଣକ ଥକିଗଲେଣି। କ'ଣ, ଆପଣ ଥକିଗଲେଣି? ଟିକେ ଟିକେ। ଟିକେ ଟିକେ। ଆପଣ ଥକିଗଲେଣି ନା? ତଥାପି ଇଚ୍ଛା ଅଛି ଉଠି, ଇଚ୍ଛା ଛୁଆ ଅଛି। ଥକିଗଲେଣି ନା? ମୁଁ ତ ମୁଁ ତ ଆହୁରି। ଆଚ୍ଛା, ହଉ, ଚାଲନ୍ତୁ ଦେଖିବା ଗୁମ୍ଫାରେ କେତେ ଭିଡ଼ ହେଇଛନ୍ତି। ଆମେ ଜଲ୍ଦି ଜଲ୍ଦି ଯିବା। ସନ୍ଧ୍ୟା ହେବା ପୂର୍ବରୁ ଆମେ ଯାଇକିନା ଦେଖିବା ଏବଂ ବୁଲିକିନା ଆସିବା, ନହେଲେ ସନ୍ଧ୍ୟା ହେଇଯିବ, ଥଣ୍ଡା ଲାଗିବ, ଘରକୁ ଯାଇ ହେବନି। ଫାଇନାଲି ଆମେ ଗୁମ୍ଫା ପାଖକୁ ପହଞ୍ଚିଗଲୁ। ଗୁମ୍ଫା ଭିତରେ ଏମିତି ହେଲେ ଆପଣ ଦେଖିଲେ ବି ଡରିବେ। ନେକ୍ସଟ ଭିଡ଼ିଓରେ କହିବି ଗୁମ୍ଫା ଭିତରେ କ'ଣ ହେଲା। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।